ସେପଟେ ଶ୍ରୀକ୍ଷେତ୍ରରେ ପଞ୍ଚୁକ ନୀତି ପାଇଁ ପ୍ରବଳ ଗହଳି ଲାଗିବ ଏବଂ ଆଜିଠାରୁ ଆଜି ଯେହେତୁ ପ୍ରଥମ ଶେଷ ସୋମବାର ଥିଲା କାର୍ତ୍ତିକ ମାସର ସେଥିପାଇଁ ମଧ୍ୟ ପ୍ରବଳ ଗହଳି ଲାଗିଛି। ଖାସ କରି ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଶେଷ ପାଞ୍ଚ ଦିନ କାର୍ତ୍ତିକ ମାସର ପ୍ରବଳ ଗହଳି ଲାଗିବ। ତ ଶ୍ରୀକ୍ଷେତ୍ରରେ କିଭଳି ରହିଛି ରୀତିନୀତି ପଞ୍ଚୁକ ପାଇଁ ଏବଂ କ'ଣ ରହିଛି ବ୍ୟବସ୍ଥା ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସେପଟେ ଏହି ପଞ୍ଚକ ଅବସରରେ ଆଉ ଏକ କ୍ଷେତ୍ର ରହିଛି ଯେଉଁଠିକି ପ୍ରବଳ ଗହଳି ଲାଗିଥାଏ ଭକ୍ତମାନଙ୍କର, ତାହା ହେଉଛି କଟକର ପ୍ରସିଦ୍ଧ ଧବଳେଶ୍ୱର ଶୈବପୀଠ। ସେଠି ମଧ୍ୟ ଖାସ କରି ବଡ଼ ଓଷା ଅବସରରେ ଏବଂ ଏହି ପଞ୍ଚକ ପାଞ୍ଚ ଦିନ ବେଶ୍ ଗହଳି ଲାଗିଥାଏ। ନଭେଶ ମହାନ୍ତି ଧବଳେଶ୍ୱର ପୀଠରେ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ପ୍ରଥମେ ଅକ୍ଷୟ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ ଯେ ପଞ୍ଚକ ନୀତି ପାଇଁ କିଭଳି ରହିଛି, କ'ଣ ସବୁ ରହିବ ସେଠି, ମୁଖ୍ୟତଃ ରୀତିନୀତି ମହାପ୍ରଭୁଙ୍କର, ଏବଂ ଦ୍ୱିତୀୟ କଥା ବ୍ୟବସ୍ଥା କିଭଳି ଭାବରେ ରହିଛି ଭକ୍ତମାନଙ୍କର ସୁଚାରୁ ଦର୍ଶନ ପାଇଁ। ଚାଲିଛି ପୁଣ୍ୟର ମାସ କାର୍ତ୍ତିକ ମାସ, ଏବଂ ଆସନ୍ତାକାଲି ଯେହେତୁ ଏକାଦଶୀ ତିଥି ରହୁଛି, ଏକାଦଶୀଠାରୁ ଆରମ୍ଭ ହେବ ପଞ୍ଚୁକ ନୀତି ଏବଂ ପଞ୍ଚୁକ ବ୍ରତ, ଯାହାକି ଯେଉଁମାନେ ମାସକ ଯାକ ହବିଷ ବ୍ରତ ନ କରିଥାନ୍ତି ସେମାନେ ପାଞ୍ଚ ଦିନ ପଞ୍ଚୁକ ବ୍ରତ କରିଥାନ୍ତି। ଏବଂ ବିଶ୍ୱାସ ରହିଛି ଏ ପଞ୍ଚୁକ ଦକ ଶ୍ରୀମନ୍ଦ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ, କାରଣ ମହାପ୍ରଭୁ ଏହି ସମୟରେ ପାଞ୍ଚ ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି, ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଞ୍ଚୁକ ଶେଷ ହେବ, ମହାପ୍ରଭୁ ସୁନା ବେଶରେ ଦର୍ଶନ ଦେବେ। ତେଣୁ ଏହି ବିରଳ ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ହବିଷ୍ୟାଳୀଙ୍କ ଭିଡ଼ ଜମିଛି।